ମୁଁ ତ ବାପା ହେବି, ମୁଁ ତ ବାପା ହେବି, ହେଲେ ମୁଁ ତ ବାପା ହେଲେ ତୁମର କଣ କରିବୁ? ଠାକୁର କରି ରଖିବି। ନିତି ସଞ୍ଜ ସକାଳେ ମୋ ଆଖି ଜୁଆରେ ତମ ପାଦ ଧୋଇଦେବି ବାପା। ଆଉ ମୁଁ ବୁଢା ହେଇଗଲେ ତୁ ମତେ କାନ୍ଧରେ ବସେଇ ବୁଲେଇବୁ ନା? ଖାଲି କାନ୍ଧରେ ବସେଇବିନି ବାପା, କାନ୍ଧରେ ବସେଇ 7 ସମୁଦ୍ର 13 ନଦୀ ପାର ହେଇଯିବି।